ଓଡ଼ିଶା ଗଭର୍ଣ୍ଣର ହେଉଛି କ'ଣ ବିଜେପି ହେଡ୍ ଅଫିସ୍? ଗୋଟେ ପ୍ରହସନ ଚାଲିଛି ଇଲେକ୍ସନ୍ ବେଳେ ପ୍ରାଇମ୍ ମିନିଷ୍ଟର ମୋଦି ଆସିଲେ ଚାରିଥର ଟଙ୍କା ବାଣ୍ଟିଲେ ରାଜ୍ୟପାଳ ଭବନରେ, ଶାହ ଆସିଲେ ଟଙ୍କା ବାଣ୍ଟିଲେ ରାଜଭବନରେ, ହୋମ୍ ମିନିଷ୍ଟର ଆସିଲେ ଡିଫେନ୍ସ ମିନିଷ୍ଟର ସିଂ ଟଙ୍କା ବାଣ୍ଟିଲେ, ଏ ଯେଉଁ ଶର୍ମା ଆସାମ ମୁଖ୍ୟମନ୍ତ୍ରୀ ଏଠି ରହିକି ଟଙ୍କା ବାଣ୍ଟିଲେ, କଲା ଇଲେକ୍ସନ୍ ସରିଗଲା ସରକାର ହେଇଗଲା, ଆଉ ସେ ଅଫିସ୍ଟାକୁ ଦୂରେଇକି ରଖ ରାଜ୍ୟପାଳ ଭବନ, ସେ ଓଡ଼ିଶାର ଫାଷ୍ଟ ନାଗରିକ, ସେଠି ଗୋଟେ କ'ଣ ବିଜେପି ଅଫିସ୍ କରିଛ ଏ ଶର୍ମା? ଯିଏ ଆଉଛ ସେଇଠି ଗୋଟେ ଆଖେଡ଼ା କରୁଛ, ଆଉ ରାଜ୍ୟପାଳ ତମର ଯଦି ଠିଆ ହେବାର ଅଛି ଝାଡ଼ଖଣ୍ଡରେ ପଳା, ଏ ଡ୍ରାମା କାହିଁ କରୁଛ? ବିଜେପି ଅଫିସ କାହିଁ କରିଛ ରାଜ୍ୟପାଳ ଭବନ? ତାକୁ ଇଲେକ୍ସନରେ ପଇସା ବାଣ୍ଟିଲ, ସୁପ୍ରିମ ପ୍ରଧାନମନ୍ତ୍ରୀ ଲଜ୍ଜା ନାହିଁ, ଗଣତନ୍ତ୍ରକୁ ହତ୍ୟା କଲ, ଚାରିଥର ଆସି ଭୁବନେଶ୍ୱର ସହରରେ ଟଙ୍କା ବାଣ୍ଟିଲ, ଶାହ ଆସିଲ ବାଣ୍ଟିଲ, ସିଂ ବାଣ୍ଟିଲ, ଲଜ୍ଜା। ଆଜି ବି ସେ ଶର୍ମା ଆସି ସେ ଅଫିସ ମାନେ ଗଭର୍ଣ୍ଣର ହାଉସରେ ଗୋଟେ କ୍ୟାବ୍ କଲା ଭଳିଆ କରିଛନ୍ତି, ସେଠି ଲଜ୍ଜା ଲାଗୁଛି। ଯଦି ରାଜ୍ୟପାଳ ତମର ଠିଆ ହେବାର ଅଛି ଝାଡ଼ଖଣ୍ଡ, ତୁରନ୍ତ ପଳା, ତାର ପବିତ୍ରତା ରକ୍ଷା କର, ଅପବିତ୍ର ହେଇଗଲା ଓଡ଼ିଶା ରାଜ୍ୟପାଳ ଅଫିସ, ନିନ୍ଦାର ବିଷୟ।